ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଲା ମେ 5 ତାରିଖ ସୋମବାର। ଜାଣିବା 6 ଗୋଟି ରାଶି ବିଷୟରେ, ଯେଉଁ ରାଶିମାନଙ୍କର 24 ଘଣ୍ଟା ଭିତରେ ପଇସା ବର୍ଷା ହେବ। ଦେଖନ୍ତୁ ଆପଣଙ୍କ ରାଶି ନିଅନ୍ତୁ। ଦର୍ଶକ ବନ୍ଧୁ, ଜ୍ୟୋତିଷଙ୍କ ଅନୁସାରେ ଏଇଭଳି 6ଟି ରାଶି ଅଛି ଯେଉଁମାନଙ୍କର କାନ୍ଦିବାର ଦିନ ଶେଷ ହୋଇସାରିଛି। ଏମାନଙ୍କର କଷ୍ଟ ଏବେ ଦୂର କରିବେ ମାତା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିକୁ ଏବେ ବହୁତ ବଡ଼ ଲାଭ ହେବ। ଏହି ରାଶିମାନଙ୍କ ପାଖରେ ଟଙ୍କା ପଇସାରେ ଯେଉଁ ଅଭାବ ଲାଗି ରହିଥିଲା, ସେସବୁ ମା ଲକ୍ଷ୍ମୀଙ୍କ କୃପାରୁ ଲଗାତାର ଭାବେ କେଉଁଠୁ ନା କେଉଁଠୁ ମିଳିବାରେ ଲାଗିବ। ଏବେଠାରୁ ଆପଣ ସମାଜ ପାଇଁ ଯେତେ ଭଲ କାମ କରିବେ ସେତେ ଧନ ଲାଭ ହେବ। ଆସନ୍ତୁ ଜାଣିବା ସେହି ରାଶିଙ୍କ ବିଷୟରେ ବିସ୍ତାର ଭାବେ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଯାହା ଇଚ୍ଛା ହେବ ତାହା କରିପାରିବେ। କେବଳ ନିଜର ଧୈର୍ଯ୍ୟ ଧରି ରଖନ୍ତୁ, କାରଣ ଆପଣଙ୍କର ବସିବା ଜାଗାରେ ପରିବର୍ତ୍ତନ ହୋଇପାରେ ବା ନୂଆ ଜାଗାରେ କାର୍ଯ୍ୟ କରିବାକୁ ପଡ଼ିପାରେ। ଆପଣଙ୍କର ଧାରଣା ବିପରୀତ ଏହି ନୂଆ କାର୍ଯ୍ୟାଳୟରେ ନିଜର ଆତ୍ମବିଶ୍ୱାସ ଓ ସ୍ୱତନ୍ତ୍ର ରୂପରେ ପ୍ରଦର୍ଶନ କରିବାରେ କ୍ଷମତାକୁ ମିଳିବ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଅଚାନକ ଭାଗ୍ୟ ଚମକିବାକୁ ଯାଉଛି, ଯାହାଫଳରେ ଆପଣଙ୍କୁ ସୁଧା ପ୍ରେମ ମିଳିବାର ନଜର ଆସୁଛି। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଅଧିକ ରହିବ, ଯାହାଫଳରେ ଆପଣ ପ୍ରେମ ମାମଲାରେ ଅଧିକରୁ ଅଧିକ ସଫଳତା ପାଇବେ। ଆପଣଙ୍କୁ ସଚ୍ଚା ପ୍ରେମ ମିଳିବା ଠାରୁ କେହି ଅଟକାଇ ପାରିବେ ନାହିଁ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମା ଲକ୍ଷ୍ମୀଙ୍କ ଅସୀମ କୃପା ଆପଣଙ୍କ ଉପରେ ରହିବ, ଯାହାଫଳରେ ଏମାନଙ୍କର ଭଣ୍ଡାର ଧନ ଦୌଲତରେ ଭରପୁର ହୋଇ ଉଠିବ। ବିଦ୍ୟାର୍ଥୀଙ୍କର ପାଠ ପଢ଼ାରେ ମନ ଲାଗିବ। ଧାର୍ମିକ ସଙ୍ଗୀତ ପ୍ରତି ଇଚ୍ଛା ବଢ଼ିବାରେ ଲାଗିବ। ପରିବାରରେ କୌଣସି ମହିଳା ଉପରେ ଧନ ପ୍ରାପ୍ତିର ଯୋଗ ଅଛି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତିଦିନର କାର୍ଯ୍ୟରେ ଆସୁଥିବା ବ୍ୟବଧାନ ଏବେ ଦୂର ହେବ। କାର୍ଯ୍ୟସ୍ଥଳରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତ ହେବ। ଆପଣ ବ୍ୟାପାର କ୍ଷେତ୍ରରେ ନିଷ୍ପତ୍ତି ନେବାରେ ସକ୍ଷମ ହେବେ। ଭାବିଚିନ୍ତି ଯେଉଁ କାମ କରିବେ ସେଥିରେ ସଫଳତା ନିଶ୍ଚୟ ଲାଭ କରିବେ। ସାମାଜିକ ମହିଳାଙ୍କ ଠାରୁ ଭଲ ସହଯୋଗ ମିଳିବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଗାମୀ ଦିନରେ ଆପଣ କୌଣସି ବଡ଼ ସଂସ୍ଥା ସହ ଯୋଡ଼ି ହୋଇପାରନ୍ତି, ଯାହାଫଳରେ ଆପଣଙ୍କର ପ୍ରଶଂସା ହେବ। ସ୍ୱାଦିଷ୍ଟ ଭୋଜନରେ ଆନନ୍ଦ ନେବେ। ଶ୍ୱଶୁର ଘରକୁ ଯିବାର ସମ୍ଭାବନା ଅଛି। ଆପଣଙ୍କର ଚିନ୍ତାଧାରା ସବୁ ସମସ୍ୟାରୁ ଦୂରେଇ ରଖିବାର ସାହାଯ୍ୟ କରିବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣ ଧନ ସଞ୍ଚୟ କରିବାରେ ସଫଳ ହୋଇପାରନ୍ତି। ଧନ ଦୌଲତରେ ଲଗାତାର ଭାବେ ଉନ୍ନତି ଦେଖିବାକୁ ମିଳିବ। ଆପଣଙ୍କ ଦ୍ୱାରା ପ୍ରସ୍ତୁତି ହେଉଥିବା ଯୋଜନା ସଫଳ ହେବ। ପୁରୁଣା ଶାରୀରିକ ସମସ୍ୟାରୁ ମୁକ୍ତି ପାଇବେ। ବିଦ୍ୟାର୍ଥୀଙ୍କର ପାଠ ପଢ଼ାରେ ମନ ଲାଗିବ। ଜୟ ଜଗନ୍ନାଥ।